ଆଜିର ଏ ମାତୃଭାଷାର ବ୍ୟାକରଣ ସାରାଂଶକୁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ଆଗରୁ ତ ଆମେ ପଢ଼ିଥିଲେ ବାକ୍ୟ କାହାକୁ କହନ୍ତି। ଆଜି ଆମେ ପଢ଼ିବା ବାକ୍ୟ କେତେ ପ୍ରକାର ଓ କ'ଣ କ'ଣ। ମୁଁ ପ୍ରଥମେ ସୂଚନା ଦେଉଛି ଯେ ବାକ୍ୟ କାହାକୁ କହନ୍ତି। ଆମେ ପଢ଼ିଛେ ଯେଉଁ ଉକ୍ତି ମନର ଭାବକୁ ପୂର୍ଣ୍ଣ ରୂପରେ ପ୍ରକାଶ କରେ ତାହାକୁ ବାକ୍ୟ କହନ୍ତି। ସେଇ ବାକ୍ୟ ତିନି ପ୍ରକାରର। ଗୋଟିଏ ହେଉଛି ସରଳ ବାକ୍ୟ, ତାପରେ ଯୌଗିକ ବାକ୍ୟ ଓ ଜଟିଳ ବାକ୍ୟ। ସରଳ ବାକ୍ୟ କାହାକୁ କହନ୍ତି? ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ ତାହାକୁ ସରଳ ବାକ୍ୟ କୁହାଯାଏ। ମୁଁ ଭାତ ଖାଇ ବିଦ୍ୟାଳୟକୁ ଯାଏ। ମୁଁ ଭାତ ଖାଇ ବିଦ୍ୟାଳୟକୁ ଯାଏ ବାକ୍ୟଟିରେ ଯାଏଟି ହେଉଛି ଆମର ସମାପିକା କ୍ରିୟା। ତେଣୁ ଏ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଅଛି। ତେଣୁ ଏ ବାକ୍ୟଟି ହେଉଛି ଆମର ସରଳ ବାକ୍ୟ। ଯୌଗିକ ବାକ୍ୟ ଏକାଧିକ ସରଳ ବାକ୍ୟର ସଂଯୋଗରେ ଯେଉଁ ବାକ୍ୟ ଗଠିତ ହୁଏ ତାହାକୁ ଯୌଗିକ ବାକ୍ୟ କହନ୍ତି। କ'ଣ ହେଲା ନା ଏକାଧିକ ସରଳ ବାକ୍ୟର ସଂଯୋଗରେ ଯେଉଁ ବାକ୍ୟ ଗଠିତ ହୁଏ ତାହାକୁ ଯୌଗିକ ବାକ୍ୟ କୁହାଯାଏ। ଯୌଗିକ ବାକ୍ୟର ଉଦାହରଣ ହେଉଛି ସେ ଭଲ ନାଚେ। ଦ୍ୱିତୀୟ ବାକ୍ୟରେ ଅଛି ସେ ଭଲ ଖେଳେ। ଦୁଇଟା ଯାକ ହେଉଛି ଆମର ସରଳ ବାକ୍ୟ। ଦୁଇଟା ଯାକ ସରଳ ବାକ୍ୟକୁ ଆମେ ଯୌଗିକ ବାକ୍ୟ କଲେ କ'ଣ ହେବ ନା ସେ ଭଲ ନାଚେ ଓ ଖେଳେ। ଏଇ ଓ ଅକ୍ଷରଟି ଦୁଇଟି ଯାକ ବାକ୍ୟକୁ ଆମର ଗୋଟିଏ ବାକ୍ୟ କରୁଛି। ତା ପରବର୍ତ୍ତୀ ବାକ୍ୟ ଆସୁଛି ଜଟିଳ ବାକ୍ୟ। ଯେଉଁ ବାକ୍ୟରେ ଗୋଟିଏ ମୁଖ୍ୟ ବାକ୍ୟ ଥାଏ ଏବଂ ଏକ ବା ଏକାଧିକ ବାକ୍ୟ ଉକ୍ତ ବାକ୍ୟଟିକୁ ଆଶ୍ରୟ କରି ରହିଥାଏ ତାହାକୁ ଜଟିଳ ବାକ୍ୟ କହନ୍ତି। ମନେ ରଖ, ଯେଉଁ ବାକ୍ୟରେ ଗୋଟିଏ ମୁଖ୍ୟ ବାକ୍ୟ ଥାଏ ଏବଂ ଏକ ବା ଏକାଧିକ ବାକ୍ୟ ଉକ୍ତ ବାକ୍ୟଟିକୁ ଆଶ୍ରୟ କରି ରହିଥାନ୍ତି ତାହାକୁ ଜଟିଳ ବାକ୍ୟ କୁହାଯାଏ। ଉଦାହରଣ ହେଉଛି ଯେତେବେଳେ ସୂର୍ଯ୍ୟ ଅସ୍ତ ହୁଅନ୍ତି। ଦ୍ୱିତୀୟ ବାକ୍ୟରେ ଅଛି ପକ୍ଷୀମାନେ ବସାକୁ ଫେରନ୍ତି। ବାକ୍ୟଟିକୁ ସଂଯୋଗ କଲେ ହେବ ଯେତେବେଳେ ସୂର୍ଯ୍ୟ ଅସ୍ତ ହୁଅନ୍ତି କମା ଦିଆହେବ ପକ୍ଷୀମାନେ ବସାକୁ ଫେରନ୍ତି। ଯେଉଁ ବାକ୍ୟରେ ଯେତେବେଳେ, ସେତେବେଳେ, ଯେହେତୁ ଆଦି ବାକ୍ୟରେ ଥିବ ସେଇ ବାକ୍ୟଟି ହେଉଛି ଆମର ଜଟିଳ ବାକ୍ୟ। ଆଜି ଆମେ ଏଇ ତିନୋଟି ବାକ୍ୟ ବିଷୟରେ ପଢ଼ିଲେ। ଗୋଟିଏ